ଯଦି ଆପଣ କେଉଁ ନା କେଉଁ ଝିଅ ବା ବିବାହିତା ମହିଳାକୁ ମନେ ମନେ ଭଲ ପାଉଛନ୍ତି କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି ଆଉ ଆପଣ ଚାହୁଁଛନ୍ତି କି ସେ ଝିଅ ବା ମହିଳା ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ ତେବେ ଏହି ନମ୍ବର ସହିତ ତା'ର ନାମ ଲେଖିଦିଅନ୍ତୁ ଇଏ ଏତେ ଶକ୍ତିଶାଳୀ ନମ୍ବର କି ଏହି ନମ୍ବର ସହିତ ଆପଣ ଯେଉଁ ଝିଅ ବା ବିବାହିତା ମହିଳାର ନାମ ଲେଖିବେ ସିଏ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ ପାଗେଳି ପରି ଆପଣଙ୍କୁ ଭଲ ପାଇବ ଆପଣ ତାକୁ ଯାହା କହିବେ ଯେମିତି କହିବେ ସିଏ କରିବ ହଁ ଫ୍ରେଣ୍ଡସ୍ ଯେଉଁ ଝିଅ ଆପଣଙ୍କୁ ଭାଉ ଦେଉନଥିଲା ଆପଣଙ୍କୁ ଇଗ୍ନୋର କରୁଥିଲା ସିଏ ନିଜେ ଆସି ଆପଣଙ୍କ ସହିତ କଥା ହେବ ଆପଣଙ୍କୁ ନ ଦେଖି ଗୋଟିଏ ମୁହୂର୍ତ୍ତ ବି ରହିପାରିବନି ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ ନମସ୍କାର ଫ୍ରେଣ୍ଡସ୍ ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଏମିତି ଏକ ସରଳ ମହାଶକ୍ତିଶାଳୀ ବଶୀକରଣ ଟୋଟ୍କା ବତେଇବି ଯାହାକୁ ପ୍ରୟୋଗ କରି ଆପଣ କେଉଁ ବି ଝିଅ ବା ବିବାହିତା ମହିଳାକୁ ନିଜ ବସରେ କରିପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ ବିଧିଟି ଜାଣିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ କି ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଦୟାକରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ତେବେ ମନେ ରଖନ୍ତୁ ଏହି ବିଧିକୁ କେଉଁ ବି ପୁଅ ବା ଝିଅ ଅତି ସହଜରେ କରିପାରିବେ ନିଜ ପ୍ରେମକୁ ପାଇବା ପାଇଁ ଏହି ବଶୀକରଣର ପ୍ରୟୋଗ କରିପାରିବେ ଠିକ୍ ଅଛି ବିଧିଟି ଯେବେବି କରିବେ ମନରେ ସମ୍ପୂର୍ଣ୍ଣ ବିଶ୍ୱାସ ଆଉ ନିଷ୍ଠାର ସହିତ ଏହି ବିଧିକୁ କରିବେ ବିଧିଟି କରିବା ପୂର୍ବରୁ ଭଲ ଭାବରେ ହାତ ଗୋଡ଼ ଧୋଇ ସଫା ବସ୍ତ୍ର ପିନ୍ଧି ପୂର୍ବ ଦିଗକୁ ମୁହଁ କରି ବସିବେ ତାପରେ ଖଣ୍ଡେ ସାଧା କାଗଜରେ ଆପଣ ଏହି ନମ୍ବର ଲେଖିବେ ଧ୍ୟାନ ସହିତ ଦେଖନ୍ତୁ ଚାରି ଆଠ ପାଞ୍ଚ ଦୁଇ ନମ୍ବର ଲେଖିସାରିବା ପରେ ତା ତଳେ ଆପଣ ଗୋଟିଏ ଗାର ଟାଣିଦେବେ ଗାର ତଳେ ଆପଣ ଯେଉଁ ଝିଅ ବା ମହିଳାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତା'ର ନାମ ଲେଖିବେ ଦେଖନ୍ତୁ ମନେକର ଆପଣ ଯେଉଁ ଝିଅକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତା'ର ନାମ ହେଉଛି ମାମାଲି ତେବେ ଆପଣ ଏହିପରି ଲେଖିବେ ଏହାକୁ ଲେଖିସାରିବା ପରେ ଆପଣ କ'ଣ କରିବେ କାଗଜକୁ ଭଲ ଭାବରେ ମୋଡ଼ିଦେବେ ଦେଖନ୍ତୁ ଏହିପରି ଭଲ ଭାବରେ ମୋଡ଼ିଦେବେ ତା'ପରେ ସେହି ଝିଅ ବା ମହିଳାର ନାମ ମାତ୍ର ତିନି ଥର ଉଚ୍ଚାରଣ କରି ଆପଣ ଏହି କାଗଜରେ ଫୁଙ୍କିଦେବେ ତାପରେ ଏହି କାଗଜକୁ ନେଇ କୌଣସି ଏକ ଗଛ ମୂଳରେ ଚୁପଚାପ୍ ପୋତି ଦେଇ ଘରକୁ ଫେରିଆସିବେ ମନେ ରଖନ୍ତୁ ଏହାକୁ ପୋତିବା ସମୟରେ ଯେମିତି ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି ଆଉ ଆପଣ ଘରକୁ ଫେରିବା ସମୟରେ ପଛକୁ ବୁଲି ଚାହିଁବେନି ଏହି ବିଧିଟି କରିକି ଦେଖନ୍ତୁ ଦେଖିବେ କିପରି ସେ ଝିଅ ବା ମହିଳା ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ ନିଜେ ଆସି ଆପଣଙ୍କ ସହିତ କଥା ହେବ ଆପଣଙ୍କୁ ଭଲ ପାଉଛି ବୋଲି କହିବ ଆପଣଙ୍କୁ ନ ଦେଖି ଗୋଟିଏ ମୁହୂର୍ତ୍ତ ବି ରହିପାରିବନି ତେବେ ମନେ ରଖନ୍ତୁ ଏହି ବିଧିର କରିବା ସମୟ ହେଉଛି ସକାଳ ଛଅଟାରୁ ସନ୍ଧ୍ୟା ଛଅଟା ମଧ୍ୟରେ ଧନ୍ୟବାଦ